ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଦୁଇଟି ରାଶି ବିଷୟରେ କହିବି, ଯେଉଁ ରାଶିକୁ କନ୍ଦେଇବା ଉଚିତ ନୁହେଁ, ଯେଉଁ ରାଶି ସହିତ ଶତ୍ରୁତା କରିବା ଉଚିତ ନୁହେଁ, ଯେଉଁ ରାଶିର ଆଶୀର୍ବାଦ ନେଲେ ବହୁତ ହିଁ ମଙ୍ଗଳ ହୁଏ ଏବଂ ଯେଉଁ ରାଶି ଯଦି ଆପଣଙ୍କୁ ହଇରାଣ ହରକତ କରୁନାହାନ୍ତି, କଷ୍ଟ ଦେଉନାହାନ୍ତି, ଆପଣଙ୍କ ସହିତ ସେହିଭଳି ଶତ୍ରୁତା କରିନାହାନ୍ତି, ବିନା କାରଣରେ ତାଙ୍କ ସହିତ ଶତ୍ରୁତା କରିକି ତାଙ୍କର ହସ ଜାଗାରେ ଲୁହ କିଣିବା ନିଜ ପାଇଁ ମୁସ୍କିଲ ହେଇଥାଏ। ସେମାନଙ୍କର ଆଶୀର୍ବାଦ ଜାଗାରେ ଅଭିଶାପ ନେବା ନିଜ ପାଇଁ, ନିଜ ପରିବାର ପାଇଁକା ମହା କ୍ଷତିର କାରଣ ହେଇଥାଏ। ଏହିଭଳି ଦୁଇଟି ରାଶି ଅଛନ୍ତି। ସେହି ରାଶି ଲୋକ ସାଧାରଣତଃ ଈଶ୍ୱରୀୟ ଲୋକ ଏବଂ ଦେବତ୍ୱର ଲୋକ। ସେମାନେ ସହଜରେ କାହାର ବର୍ବାଦିର କାରଣ ହୋଇନଥାନ୍ତି। ଆପଣ ଯଦି ତାଙ୍କୁ ଟିକେ ଟେକିକି କଥା କହିଦେବେ ବା ଟିକେ ପ୍ରଶଂସା କରି କଥା କହିବେ ବା କିଛି ନହେଲେ ବି ଭଲରେ ତାଙ୍କୁ କଥା କହିବେ ନା, ସେ ହୃଦୟ ସହକାରେ ଆପଣଙ୍କ ଉପରେ ବହୁତ ଖୁସି ହେଇଯାଇଥାନ୍ତି। ତେଣୁ ସେ ଆପଣଙ୍କର କ୍ଷତି କରିବାର ଲୋକ ହେଇନଥାନ୍ତି। ଆପଣମାନେ ଯଦି ଛନ୍ଦ କୂଟ କପଟ ତାଙ୍କ ସହିତ ଲାଗି ହଇରାଣ କରିବେ, ତେବେ ଆପଣଙ୍କ ପାଇଁ ଅସୁବିଧା ଏଇଥିପାଇଁ ହେବ, ସେମାନେ ରାଗିକି ଯାହା କହିଦେବେ କି କାନ୍ଦିକି ଯାହା କହିଦେବେ କି ଅତ୍ୟଧିକ ମନ କଷ୍ଟରେ ଆପଣଙ୍କୁ ଯାହା କହିଦେବେ, ସମୟ ଅନୁସାରେ ଆପଣ ତାକୁ ଭୋଗିବେ ନିଶ୍ଚିନ୍ତ। ତାଙ୍କର ବାକ୍ଶୁଦ୍ଧି ରହିଛି, ତାଙ୍କ କଣ୍ଠରେ ସରସ୍ୱତୀ ରହିଛନ୍ତି। ଟୋଟାଲ ବ୍ରହ୍ମାଣ୍ଡ ତାଙ୍କ କଷ୍ଟରେ ମନ ଦୁଃଖ କରିଥାଏ। ସେମାନେ ଯାହାକୁ ଅଭିଶାପ, ଏମିତି ତ କୌଣସି ମଣିଷର ଅତ୍ୟଧିକ କଷ୍ଟର କାରଣ ଯିଏ ବି ହୁଏ, ସେ ମଣିଷ ଯଦି ଅଭିଶାପ ଦିଏ ତେବେ ଆର ମଣିଷକୁ ଭୋଗିବାକୁ ପଡ଼େ। କିନ୍ତୁ ଏ ରାଶି ଦୁଇଟି ଏମିତି, ଆପଣ ଯଦି ତାଙ୍କୁ କଷ୍ଟ ଦେଇକି, ଅପମାନ ଦେଇକିରି ପ୍ରକୃତରେ ହଇରାଣ କରିଛନ୍ତି, ସେମାନେ ରାଗରେ ହେଉ, କାନ୍ଦିକି ହେଉ, ମନ କଷ୍ଟରେ ହେଉ, ଯାହା ଆପଣଙ୍କୁ କହିଦେବେ ଆପଣଙ୍କ ଉପରେ ସେଇଟା ପଡ଼ିଯାଏ, ଆପଣଙ୍କୁ ଭୋଗିବାକୁ ପଡ଼େ। ସେଥିପାଇଁ ସାବଧାନ ରହିବା ଜରୁରୀ। ସେ ରାଶି ଦୁଇଟି କିଏ, କ'ଣ ତାଙ୍କର ଲକ୍ଷଣ, ମୁଁ ଖୁବ୍ ସର୍ଟ ହିସାବରେ, କମ୍ ହିସାବରେ ଆପଣଙ୍କୁ କହିବି। ତା ପୂର୍ବରୁ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଯଦି କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରନ୍ତୁ। ଏବେ ଆପଣଙ୍କର ସବସ୍କ୍ରିପସନ୍ ବହୁତ କମିଯାଇଛି, ମୋତେ ହେଲ୍ପ କରିବା ଜରୁରୀ ଆପଣମାନଙ୍କର। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ ଲେଖିଲେ ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, ବାସ୍ତୁ ସୁଧାରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ କଳି ଝଗଡ଼ା ଅଛି, ଅଶାନ୍ତି ଅଛି, ଇଣ୍ଟରଭ୍ୟୁ ପାଇଁ, ପିଲାଙ୍କ ପାଠପଢ଼ା ପାଇଁ, ଜୀବନରେ କୌଣସି ବି ସମସ୍ୟା, ଲଭ୍ ମ୍ୟାରେଜ୍ ପାଇଁ କିଛି ବି ସମସ୍ୟା ରହିଛି, ତା'ର ପ୍ରତିକାର ଯଦି ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ଦେଖନ୍ତୁ। ସେ ରାଶି ଦୁଇଟି ହେଉଛି ଧନୁ ରାଶି ଏବଂ ମୀନ ରାଶି। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦର ରାଶି। ସେମାନେ ଖୁବ୍ ସଚ୍ଚୋଟ, ଖୁବ୍ ଧୈର୍ଯ୍ୟବାନ ଏବଂ ଧାର୍ମିକ। କେବେ କାହାକୁ ତଣ୍ଟି ଚିପିବା, କେବେ କାହାକୁ ହଇରାଣ କରିବା, କେବେ କାହା ହକ୍ ମାରିବା ସେମାନଙ୍କ ଦ୍ୱାରା ନଥାଏ। ବହୁତ ଧର୍ମକୁ ସମ୍ମାନ କରିଥାନ୍ତି। ଯିଏ ତାଙ୍କୁ ଭଲ ପାଇବା, କେୟାର ଦେଇଥାଏ, ସେମାନେ ମଧ୍ୟ ତାଙ୍କୁ ଲଭ୍ ଏବଂ କେୟାର ଦେଇଥାନ୍ତି। ଆଉ ଖାସ୍ କରି ଧନୁରାଶି, ଆପଣ ଦେଖିଛନ୍ତି ନା ହାତରେ ଧନୁର ଚିହ୍ନ? ଧନୁରୁ ତୀର ଯେତେବେଳେ ଖସେ, ସେଇଟା କ'ଣ କେବେ ଲେଉଟିକି ଆସେ କି? ତାଙ୍କର ବ୍ୟବହାର ମଧ୍ୟ ସେହିଭଳି ହେଇଥାଏ। ବହୁତ ସଚ୍ଚୋଟ ଏବଂ ଭଲ ରାଶି। ଏମିତି ପ୍ରତ୍ୟେକ ରାଶିରେ କିଛି କିଛି ବା ପ୍ରତ୍ୟେକ ମଣିଷ ପାଖରେ କିଛିଟା ଖରାପ ପ୍ରକୃତି ରହିଛି, ହେଲେ ଅନ୍ୟ ରାଶି ଅପେକ୍ଷା ଏମାନେ ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗଲି ସାହାଯ୍ୟ କରନ୍ତି, ଷ୍ଟ୍ରଙ୍ଗଲି ହେଲ୍ପ କରନ୍ତି। ଯାହାକୁ ଭଲ ପାଆନ୍ତି, ଅଣ୍ଟା ଭିଡ଼ିକି ତା ପାଇଁ ଠିଆ ହୁଅନ୍ତି। ଏବଂ ଏମାନଙ୍କର ଧନୁରୁ ତୀର ଯଦି ଖସିଯାଇଛି, କେବେ ଫେରିକି ଆସେନି ନା? ତେଣୁ ବହୁତ ତାଙ୍କୁ ଯଦି କେବେ ଅସୁବିଧା ହୁଏ, ସେମାନେ ଯାହା ବି କହିଦିଅନ୍ତି, ଯାହା ବି ରାଗନ୍ତି, ଯାହା କରନ୍ତି, ଆପଣଙ୍କ ପାଇଁ ମହାବିପଦର କାରଣ ହେଇଥାଏ। ଏଇଟା ଶାସ୍ତ୍ର କହୁଛି। ତେବେ ଧନୁରାଶି ଏବଂ ମୀନରାଶି ଲୋକ, ଏଇଠି ଆପଣଙ୍କମାନଙ୍କ ପାଇଁ ମଧ୍ୟ ଗୋଟେ କଥା କହିବି। ଯଦି ଆପଣଙ୍କୁ ପ୍ରଚୁର ହଇରାଣର କାରଣ କେଉଁ ଲୋକ ହେଇଛି, ଆପଣ ପ୍ରତିଶୋଧ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ପ୍ରତିଶୋଧ ନେବେ, ଆପଣ ଏତେ ଦୟାଳୁ ଏବଂ ଈଶ୍ୱରୀୟ ସ୍ୱଭାବ ଲୋକ, ଚାହିଁଲେ ବି ତା'ର ସଫିସିଏଣ୍ଟ କ୍ଷତି କରିପାରିବେନି। ଆପଣ ପ୍ରତିଶୋଧ ନେବା ବଦଳରେ ପରିବର୍ତ୍ତନ ହେଇଯାଆନ୍ତୁ। ଯଦି ଭାବିବେ, ଠିକ୍ ଅଛି ଈଶ୍ୱର, ସେ କ'ଣ କରୁଛି, ମୁଁ କିଛି କରିପାରୁନି, ହେ ପ୍ରଭୁ ତମେ ବୁଝିବ, କାରଣ ଏମାନେ ବି ପ୍ରାୟତଃ ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି। ଯେତେବେଳେ ଆପଣ ପରିବର୍ତ୍ତନ ହେଇଯିବେ, ପ୍ରତିଶୋଧ ନେବାକୁ ଚିନ୍ତା ନ କରି ନା, ସେ ଲୋକକୁ ବ୍ରହ୍ମାଣ୍ଡ ବର୍ବାଦ କରିଦେବ। ଏଇଟା ହେଉଛି ଧନୁ ଏବଂ ମୀନ ରାଶିର ମାନେ ଚିନ୍ତାର ଶକ୍ତି, ସେମାନଙ୍କ ହୃଦୟର ଶକ୍ତି, ସେମାନଙ୍କର କୌଣସି କାମନାର ଶକ୍ତି। ଏହି ଦୁଇ ରାଶି ବି ଯାହା ମାଗନ୍ତି, ମ୍ୟାନିଫେଷ୍ଟ ବହୁତ ଜଲ୍ଦି ହୁଏ। ଲ ଅଫ୍ ଆଟ୍ରାକ୍ସନ୍ ତାଙ୍କ ଉପରେ ବହୁତ କାମ କରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ।